ସେଇଟା ଯାହା ସରକାର ନିଷ୍ପତ୍ତି କଲାପରେ ଯାହା ସେଠି କ'ଣ ସଂକ୍ରମଣ ବଢ଼ିଯିବ କ'ଣ ସରକାର ଯଦି ବି ନାଇଁ ଯଦି ଶୁଣନ୍ତୁ ଷ୍ଟାଣ୍ଡାର୍ଡ ଯେଉଁ ପ୍ରୋଟୋକଲ୍ ଆପଣ ମେଣ୍ଟେନ୍ କରିବେ କାହିଁକି ବଢ଼ିଯିବ, ଯଦି ସେଇ କଥା ଆପଣ ମାସ୍କ ୟୁଜ୍ କରିବେ ଡିଷ୍ଟାନ୍ସ ମେଣ୍ଟେନ୍ କାହିଁକି ବଢ଼ିଯିବ, ତେଣୁ ସେଇଟା ତ ନୁହଁ। ସ୍କୁଲ ଯଦି ଚାଲିବ ଆପଣ ରେଗୁଲାର ଗୋଟେ ରିପୋର୍ଟର ଭାଲିଡ଼ିଟି କେତେ ଦିନ, ଆପଣ ପୁଣି କେତେ ଦିନ ଟେଷ୍ଟ କରୁଥିବେ, ଯଦି ଆଜି କଲେ ପୁଣି କ'ଣ ପ୍ରତି ଦୁଇଦିନେ ଦୁଇଦିନେ କରୁଥିବେ, ତା ତ ନୁହଁ। ତେଣୁ ସେଇଟା ସମାଧାନ ନୁହଁ। ସମାଧାନ ହେଉଛି ଆପଣ ଯେଉଁ ୟୁନିଭର୍ସାଲ୍ ଗାଇଡ଼ଲାଇନ୍ ମେଣ୍ଟେନ୍ କରିବେ, ବାକି ସରକାର ଯାହା ନିର୍ଦ୍ଦେଶ ଥିବେ ସେ ଅନୁସାରେ ଯଦି ବି ନିଷ୍ପତ୍ତି ଆସେ କରାହବ। ସରକାର ନିଶ୍ଚୟ ନିଷ୍ପତ୍ତି ହଉ ତ ଆଗ, ନାଇଁ ମୋଟେ ଇଏ ଗେସ୍ ୱାର୍କ କରନ୍ତୁନି, ତା'ର ଗୋଟେ ପ୍ରୋସିଜିଓର ଅଛି। ଡିଜିସିଏ କାଲି ଆପ୍ରୁଭ୍ କରିଛି, ପୁଣି ସେ ସରକାର ତାଙ୍କ ସେ ଏପର୍ଯ୍ୟନ୍ତ ସରକାର ସାଙ୍ଗରେ ସେ ତାଙ୍କର ଏଗ୍ରିମେଣ୍ଟ ହେବା ଦରକାର, ଆମେ ସରକାର ସପ୍ଲାଇ କରିବୁ ବୋଲି। ଆଉ ସେ ସେମିତି କ'ଣ ସେ ଦେଇଦେବ ନା, ସେ ପ୍ରାଇଭେଟ୍ କମ୍ପାନୀ ସରକାର ସାଙ୍ଗେ ଏଗ୍ରିମେଣ୍ଟ ହେବେ, କେତେ ଦେବେ, କେଉଁ ରେଟ୍ରେ ଦେବେ, ସିଏ ହେଲା ପରେ ଆସିବ ନା। ଏଇଟା ମୋଟେ ଗେସ୍ କରିବାନି, ନିଶ୍ଚୟ ସେ ତା ବାଦ ତ କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଆପଣଙ୍କର କରୋନା ୱାରିୟର୍ଙ୍କୁ ବି ଦେବେ ବୋଲି, ତେଣୁ ଫେଜ୍ ୱାଇଜ୍ ସବୁ ମିଶିବ। ନାଇଁ ଆମେ ଆମର ଲୋକ ସଂଖ୍ୟା ଗଣତି କରି ଦେଇଛୁ, ସେ ଅନୁସାରେ ଆପଣ ଜାଣିଛନ୍ତି କେତେ ଲୋକ ଆପଣ ଲିଷ୍ଟରେ ଅଛନ୍ତି। କାଲି ସୁଦ୍ଧା ତ ଗତକାଲି ସୁଦ୍ଧା ଆପଣଙ୍କର ଯେଉଁ 3.27 ଯାଇଥିଲା, ଆଚ୍ଛା ଅପଡ଼େଟ୍ ହେଉଛି।